ଆଜି ସୁଭଦ୍ରା ଯୋଜନାରେ ବଡ଼ ଅପଡେଟ୍। ଆଜି 45,781 ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ନୂଆ ହିତାଧିକାରୀଙ୍କୁ 2 କିସ୍ତିରେ ଟଙ୍କା ଏକାଠି ଆସିବ। ମୋଟ 2.5 ଲକ୍ଷ କୋଟି ଟଙ୍କା ଅଧିକ ବଣ୍ଟନ ହେବ। ତମ୍ବାଖୁ ଉପରେ ହେଲା କଡ଼ା ନିଷେଧ। ରାଜ୍ୟରେ ପାନ ମସଲା ଗୁଟ୍ଖା ସମେତ ଯୁକ୍ତ ଉତ୍ପାଦ ବନ୍ଦ ହେଲା। ସରକାର ଏହାକୁ କଡ଼ା ନିଷେଧ କରି ଦେଇଛନ୍ତି। ଭୁବନେଶ୍ୱର ନିକଟରେ ଭୟଙ୍କର ଦୁର୍ଘଟଣା। ଖୋର୍ଦ୍ଧା ନିକଟରେ ଥାର ଓ ଟ୍ରେଲର ଧକ୍କା, 3 ଜଣଙ୍କ ମୃତ୍ୟୁ, ଅନ୍ୟ ଜଣଙ୍କ ଦୁର୍ଘଟଣାରେ କ୍ଷତି ହୋଇଯାଇଛି। ନାଗପୁରରେ ଅଭିଷେକ ଶର୍ମା ଧମକ ବ୍ୟାଟିଂ ଭାରତ ନ୍ୟୁଜିଲାଣ୍ଡକୁ 48 ରନ୍ ହରାଇ ବଡ଼ ବିଜୟ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ। ଫେବୃଆରୀରେ ରାଷ୍ଟ୍ରପତି ଓଡ଼ିଶାକୁ 5 ଦିନିଆ ଗସ୍ତରେ ଆସିବେ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଦୁଃଖଦ ଘଟଣା। ହଷ୍ଟେଲରେ ଜଣେ ଛାତ୍ରଙ୍କ ଆତ୍ମହତ୍ୟା। ଅପରେସନ ଗୋରଖା, ଆଉ 35ଟି ଲକର ଓ 25ଟି ଆକାଉଣ୍ଟ ବନ୍ଦ ହେଲା। ଗୋ ମାଫିଆ ବିରୋଧରେ ବଡ଼ ପଦକ୍ଷେପ। ପୂର୍ବୋତ୍ତର ରେଳପଥ ମହାପ୍ରବନ୍ଧକ ଭେଟ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଆଲୋଚନା କଲେ। କୁଖ୍ୟାତ ଗ୍ୟାଙ୍ଗଷ୍ଟର ଗିରଫ। ଜୀବନ ଓ ସୋମ ଭୁବନେଶ୍ୱର ବିମାନ ବନ୍ଦରରୁ ଧରାପଡ଼ିଲେ। ବିଶ୍ୱ ପ୍ରାଣୀ ସମ୍ପଦ ସମାବେଶ। ରାଜ୍ୟରେ ବିଶାଳ ମେଳା ଆରମ୍ଭ। ମହୋତ୍ସବ, ଚାଷୀ ଓ ପ୍ରାଣୀମାନଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ଚାଲିଛି।